ସାକ୍ଷରତା ଉପକ୍ରମ। ଯେଉଁମାନେ ଲେଖି ପଢ଼ିପାରନ୍ତି, ସେମାନଙ୍କୁ କୁହାଯାଏ ସାକ୍ଷର। ପୃଥିବୀର ଉନ୍ନତ ଦେଶଗୁଡ଼ିକ ତୁଳନାରେ ଭାରତର ସାକ୍ଷର ସଂଖ୍ୟା ବହୁତ କମ୍। ଭାରତରେ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ କେରଳର ସାକ୍ଷର ସଂଖ୍ୟା ସବୁଠାରୁ ବେଶୀ। ଓଡ଼ିଶାର ସାକ୍ଷର ସଂଖ୍ୟା ଅପେକ୍ଷାକୃତ ବହୁତ ଅଳ୍ପ। ସାକ୍ଷରତାର ଉପକାରିତା। ଯେଉଁ ଦେଶର ସାକ୍ଷର ସଂଖ୍ୟା ଯେତେ ବେଶୀ, ସେ ଦେଶର ପ୍ରଗତିଶୀଳତା ସେତେ ପ୍ରଖର। ତାର କାରଣ ହେଉଛି, ସାକ୍ଷର ବ୍ୟକ୍ତି ବିଭିନ୍ନ ପୁସ୍ତକ, ପତ୍ରପତ୍ରିକା ଓ ପ୍ରଚାରପତ୍ର ପାଠ କରି ସବୁ କଥାକୁ ଅତ୍ୟଳ୍ପ ସମୟରେ ବୁଝିପାରିଥାଏ। କିନ୍ତୁ ନିରକ୍ଷର ବ୍ୟକ୍ତି ପଢ଼ିପାରୁନଥିବା ଏସବୁ କଥା ଶୀଘ୍ର ଜାଣିପାରେ ନାହିଁ। ଅନ୍ୟ ଲୋକଠାରୁ ଶୁଣି ଯେତିକି ମନେ ରଖିଥାଏ, ସେତିକି ଭୁଲିଗଲେ ପୁଣି ଶୁଣିବାକୁ ପାଇବା ତାହା ପକ୍ଷରେ ସହଜ ଲଭ୍ୟ ହୋଇନଥାଏ। ଏହି କାରଣରୁ ଜଣେ ସାକ୍ଷର କୃଷକ ଜଣେ ନିରକ୍ଷର କୃଷକ ଅପେକ୍ଷା ବହୁ ପରିମାଣରେ ଅଧିକ ଦକ୍ଷ। ଜଣେ ସାକ୍ଷର ଶିଳ୍ପୀ ଜଣେ ନିରକ୍ଷର ଶିଳ୍ପୀ ଅପେକ୍ଷା ଅଧିକ କୁଶଳୀ। ଜଣେ ସାକ୍ଷର ଭୋଟଦାତା ଜଣେ ନିରକ୍ଷର ଭୋଟଦାତା ଅପେକ୍ଷା ଅଧିକ ବିଜ୍ଞ। ତେଣୁ ଯେଉଁ ଦେଶର ସାକ୍ଷର ସଂଖ୍ୟା ଯେତେ ବେଶୀ, ସେ ଦେଶର ଉନ୍ନତ ଓ ସେତେ ପ୍ରତିଭାଶୀଳ ହେବା ସ୍ୱାଭାବିକ। ଏ ତ ଗଲା ଦେଶ ଓ ଜାତି ସମ୍ବନ୍ଧରେ। ଜଣେ ବ୍ୟକ୍ତି ସମ୍ବନ୍ଧରେ ମଧ୍ୟ ସାକ୍ଷରତା ଏକ ମହାନ ଆଶୀର୍ବାଦ। ଜଣେ ସାକ୍ଷର ବ୍ୟକ୍ତି ବିଭିନ୍ନ ପୁସ୍ତକ, ପତ୍ରପତ୍ରିକା ଓ ପ୍ରଚାରପତ୍ର ପାଠ କରି ନିଜକୁ କୌଣସି ଆବଶ୍ୟକ ବିଷୟରେ ସୁଦକ୍ଷ କରିପାରେ। ଜଣେ ସାକ୍ଷର ବ୍ୟକ୍ତି ନିଜେ ଲେଖି ପଢ଼ି ଜାଣିନଥିବା ଠକ ଲୋକମାନେ ବିଭିନ୍ନ କାଗଜାତ ଡକୁମେଣ୍ଟ ସମ୍ବନ୍ଧରେ ତାକୁ ଠକି ପାରନ୍ତି ନାହିଁ। ଜଣେ ନିରକ୍ଷର ବ୍ୟକ୍ତି ଆଖି ଥାଉ ଥାଉ ଅନ୍ଧ ସଦୃଶ। ଠକ ଲୋକମାନେ ତାଠାରୁ ଟିପ ଚିହ୍ନ ନେଇ ତାକୁ ତା ଅଧିକାର ଓ ପ୍ରାପ୍ୟରୁ ବଞ୍ଚିତ କରିଥାନ୍ତି। ତାର ନିରକ୍ଷରତା ତା ପ୍ରତି ଏକ ଅଭିଶାପ। ନିରକ୍ଷର ବ୍ୟକ୍ତି ପୁରାଣ ପାଠ କରିବାକୁ ଇଚ୍ଛା କଲେ ମଧ୍ୟ ପୁରାଣ ପାଠ କରିପାରେ ନାହିଁ। ତେଣୁ ତା ମନରେ ବାସନା ତା ମନରେ ହିଁ ମରିଥାଏ। ନିରକ୍ଷର ବ୍ୟକ୍ତି ଚିଠିଟି ଖଣ୍ଡିଏ ଲେଖିପାରେ ନାହିଁ କି ଚିଠି ଆସିଲେ ପଢ଼ିପାରେ ନାହିଁ। ଏଥିପାଇଁ ସେ ଖୋସାମତ କରି ଅନ୍ୟର ସାହାଯ୍ୟ ନେଇଥାଏ। ମାତ୍ର ଏହି କାର୍ଯ୍ୟ ବ୍ୟସ୍ତ କର୍ମମୁଖର ଯୁଗରେ ସେଭଳି ସାହାଯ୍ୟ ମଧ୍ୟ ସହଜଲଭ୍ୟ ହୋଇନଥାଏ। ସେ ଯାହା ପାଖକୁ ଯାଏ, ସେ କହେ, ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି, ପଛକୁ ଆସ, କାଲିକି ଆସ, ଇତ୍ୟାଦି ଇତ୍ୟାଦି। ପଛକୁ ବା କାଲିକି ତା ପାଖକୁ ଗଲେ ସେ ହୁଏତ ଘରେ ନଥାଏ। ତେଣୁ ନିରକ୍ଷର ବ୍ୟକ୍ତି ବାରମ୍ବାର ନିରାଶରେ ଫେରିଥାଏ। ନିରକ୍ଷର ବ୍ୟକ୍ତି ନିଜର ହିସାବ ନିଜେ ଲେଖି ରଖିପାରେ ନାହିଁ। ଏଥିପାଇଁ ସେ ଅନ୍ୟ ଉପରେ ନିର୍ଭର କରେ। ଅନ୍ୟ ବ୍ୟକ୍ତିର ସାଧୁତା ଉପରେ ତାର ଭାଗ୍ୟ ନିର୍ଭର କରେ। ଅନ୍ୟ ବ୍ୟକ୍ତି ଯଦି ଅସାଧୁତା କରେ, ତେବେ ନିରକ୍ଷର ବ୍ୟକ୍ତି ଘୋର କ୍ଷତିରେ ପଡ଼ିଥାଏ। ଏହିସବୁ କାରଣରୁ ନିରକ୍ଷରତା ଏକ ଅଭିଶାପ ଓ ସାକ୍ଷରତା ଏକ ଆଶୀର୍ବାଦ ଅଟେ। ଓଡ଼ିଶାରେ ସାକ୍ଷରତା। ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ଭକ୍ତପ୍ରବର ଜଗନ୍ନାଥ ଦାସ ଓଡ଼ିଶାର ଓଡ଼ିଆ ଭାଷାରେ ଭାଗବତ ରଚନା କରିଥିଲେ। ଏହା ହିଁ ଥିଲା ଓଡ଼ିଆ ଭାଷାରେ ସର୍ବପ୍ରଥମ ଭାଗବତ ଗ୍ରନ୍ଥ। ସେତେବେଳେ ଓଡ଼ିଶାର ଜନସାଧାରଣ ବିଶେଷ ଧର୍ମପ୍ରାଣ ଥିବାରୁ ନିଜ ଘରେ ବସି ଭାଗବତ ଶୁଣିବା ପାଇଁ ନିଜ ନିଜ ପୁଅମାନଙ୍କୁ ଚାହାଳିରେ ବସାଉଥିଲେ। ଉଦ୍ଦେଶ୍ୟ, ପୁଅ ଅକ୍ଷର ପଢ଼ି ଶିଖିଲେ ଘରେ ଭାଗବତ ପୋଥି ପଢ଼ି ପିତାମାତାଙ୍କୁ ଶୁଣାଇବ। ଏହି କାରଣରୁ ସେ କାଳରେ ଓଡ଼ିଆ ସାକ୍ଷର ସଂଖ୍ୟା ବହୁଳ ଭାବରେ ବଢ଼ିଯାଇଥିଲା। ସେତେବେଳେ ସମଗ୍ର ଭାରତବର୍ଷରେ ଓଡ଼ିଶାର ସାକ୍ଷର ସଂଖ୍ୟା ଥିଲା ସର୍ବାଧିକ। କିନ୍ତୁ କ୍ରମଶଃ ଘୋର କଳିଯୁଗ ମାଡ଼ି ଆସିବାରୁ ଓଡ଼ିଶାର ଲୋକମାନଙ୍କଠାରେ ପୂର୍ବର ସେହି ଧର୍ମପ୍ରାଣତା ଆଉ ରହିଲା ନାହିଁ। ଫଳରେ ପିତାମାତାମାନେ ପୁଅମାନଙ୍କର ଅକ୍ଷର ଶିକ୍ଷା ପ୍ରତି ଉଦାସୀନ ହୋଇପଡ଼ିଲେ। ଫଳରେ ଓଡ଼ିଶାରେ ସାକ୍ଷର ସଂଖ୍ୟା କ୍ରମଶଃ କମିବାରେ ଲାଗିଲା। ଶେଷରେ ସାକ୍ଷରତା ବିଷୟରେ ଭାରତର ଅନ୍ୟାନ୍ୟ ବହୁ ରାଜ୍ୟ ତୁଳନାରେ ଓଡ଼ିଶା ବହୁ ପଛରେ ପଡ଼ିଥିଲା। ଆଜିର ଭାରତରେ ସାକ୍ଷରତା ଆନ୍ଦୋଳନ। ଅଧୁନା ଭାରତରେ ଥିବା ସମସ୍ତ ସାକ୍ଷର ନିରକ୍ଷର ଲୋକଙ୍କୁ ସାକ୍ଷର କରିବା ପାଇଁ ସରକାରୀ ଉଦ୍ୟମ ଫଳରେ ଭାରତ ସାରା ଉତ୍ସାହ ଖେଳିଯାଇଛି। 15 ବର୍ଷରୁ 35 ବର୍ଷ ବୟସର ନିରକ୍ଷର ବ୍ୟକ୍ତିମାନଙ୍କୁ ସାକ୍ଷରତା କରିବା ପାଇଁ ସରକାର ନାନା ସ୍ଥାନରେ ଶିକ୍ଷା କେନ୍ଦ୍ରମାନ ଖୋଲିଛନ୍ତି। ଶିକ୍ଷାର୍ଥୀମାନଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା ହୋଇଅଛି। ସରକାର ସେମାନଙ୍କ ପାଇଁ ବିନା ମୂଲ୍ୟରେ ସିଲଟ, ଖଡ଼ି, କାଗଜ, କଲମ, ବହି, ଖାତା ଆଦି ଯୋଗାଇ ଦେଉଛନ୍ତି। ସନ୍ଧ୍ୟାବେଳେ ପଢ଼ିବା ପାଇଁ ସେମାନଙ୍କୁ ଆଲୁଅ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ଏହିଭଳି ଶିକ୍ଷା ପାଇଁ କେତେ ଗୁଡ଼ିଏ ନିରକ୍ଷର ଲୋକ ଚିଠି ଲେଖିବା, ହିସାବପତ୍ର ଲେଖିବା ଓ ପୁରାଣ ଆଦି ପଢ଼ିବା ପାଇଁ ସମର୍ଥ ହେଲେଣି। ଏଥିପାଇଁ ସେମାନେ ନିଜ ହୃଦୟରେ ବଡ଼ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଭାରତରେ ସରକାରୀ ଉଦ୍ୟମ ଆରମ୍ଭ ହୋଇଥିବା ସାକ୍ଷରତା ଆନ୍ଦୋଳନ ଜନସହଯୋଗ ଫଳରେ କ୍ରମେ ସଫଳ ହେବାକୁ ଯାଉଛି। ପରିଶେଷରେ ଉପସଂହାର ବା ଶେଷ କଥା। ଭାରତରେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସାକ୍ଷରତା ଆନ୍ଦୋଳନ ବ୍ୟାପକ ହୋଇଅଛି। ସରକାରୀ ଉଦ୍ୟମରେ ଓଡ଼ିଶାର ନାନା ସ୍ଥାନରେ ବୟସ୍କ ଶିକ୍ଷା କେନ୍ଦ୍ର ବା ପ୍ରୌଢ଼ ଶିକ୍ଷା କେନ୍ଦ୍ରମାନ ସ୍ଥାପିତ ହୋଇଅଛି। ବେଦାର ଯନ୍ତ୍ର ଓ ଦୂରଦର୍ଶନ ମାଧ୍ୟମରେ ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ଚାଲିଛି। କାରଣ ସାକ୍ଷରତା ବା ଲାଭ ପାଇଁ ଜନସଚେତନତା ବିଶେଷ ଆବଶ୍ୟକ। ଆମ ଓଡ଼ିଶାରେ ବେଦାର ଯନ୍ତ୍ର ଓ ଦୂରଦର୍ଶନର ସଂଖ୍ୟା ଓଡ଼ିଶାର ଲୋକସଂଖ୍ୟା ତୁଳନାରେ ବହୁତ ଅଳ୍ପ। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ ସାକ୍ଷରତା ସମ୍ବନ୍ଧରେ ସଚେତନ କରିବାକୁ ଆମେ ଛାତ୍ରଛାତ୍ରୀ ନିଜ ନିଜ ଅଞ୍ଚଳରେ ଉଦ୍ୟମ କରିବା ଆବଶ୍ୟକ। ଆମ ଛାତ୍ରଛାତ୍ରୀମାନେ ଏ ସମ୍ବନ୍ଧରେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବା ଉଚିତ ଓ ଆମ ଅବକାଶ ସମୟରେ ସମ୍ଭବ ସଂଖ୍ୟକ ନିରକ୍ଷର ଲୋକଙ୍କୁ ଅକ୍ଷର ଶିକ୍ଷା ଦେବା ଆବଶ୍ୟକ। ତାହେଲେ ଅଚିରେ ଆମ ରାଜ୍ୟର ନିରକ୍ଷରତା ଦୂରୀକରଣ ଓ ସମ୍ଭବ ହୋଇପାରିବ। ଆମର ନିଷ୍ଠାପର ଉଦ୍ୟମ ଫଳରେ ଓଡ଼ିଶାର ସମସ୍ତ ନିରକ୍ଷର ଲୋକ ଅଳ୍ପ ଦିନ ମଧ୍ୟରେ ସାକ୍ଷର ହୋଇପାରିବେ। ଧନ୍ୟବାଦ।